ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Once again welcome to my YouTube channel. So friends, time ଥିଲା ମର୍ଣ୍ଣିଂର। ଏଇଠି ଦେଖିପାରୁଥିବେ, ମୋ ବେବି ଆରାଧ୍ୟା, ସେ ପାଠ ପଢ଼ୁଛି। ଆପଣ ସମସ୍ତଙ୍କୁ ହାଇ କଲା। ଦେନ୍ ମୁଁ ପଳେଇ ଆସିଲି ମୋର କାଳିଆ ପାଖକୁ। ଆପଣ ପ୍ରଥମେ କାଳିଆଙ୍କୁ ଦର୍ଶନ କରିଦିଅନ୍ତୁ। ଦେନ୍ ଏପଟେ ଦେଖିପାରୁଥିବେ କେତେ ଫୁଲ ଫୁଟିଛି ମାନେ ଗଛରେ ଆମର। ଆଉ ହଁ, ଏପଟେ ନା ବହୁତ ମାନେ 3 ଦିନ ହେଲା ପୁରା କ୍ଲାଉଡ଼ି କ୍ଲାଉଡ଼ି ୱେଦର ଥିଲା। ବର୍ତ୍ତମାନ ପୁରା ପୁରା ଖରା ଉଠିଯାଇଛି ଆଉ ଖୁସି ବି ଲାଗୁଛି। ଆଉ ଆପଣଙ୍କ ପଟେ କେମିତି ସବୁ ୱେଦର, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ସୋ ଆସନ୍ତୁ, ଏବେ ଦେଖେଇବି ମୋ ବାଡ଼ି ବଗିଚା କେତେ ଲଗା ହେଇଛି ସବୁ ଶାଗ। ଆଉ ଆପଣଙ୍କ ପଟେ ଲାଗିଛି କି ନାହିଁ? କାହିଁକିନା ଏବେ ଶୀତ ଦିନ ଆସିଗଲାଣି। ଏଠି ଦେଖିପାରୁଥିବେ ମୋର ଖୋସଳା ଶାଗ, ପାଳଙ୍ଗ ଶାଗ, ମୂଳା ଶାଗ ଆଉ ଆମର ଯେଉଁ ଧଣିଆ ପତ୍ର କେତେ ବଡ଼ ବଡ଼ ଆକାରରେ ଲଗାହେଇଛି। ଆଉ ଇଏ ହେଲା ସବୁ ଛୋଟ ଛୋଟ ଗଛ ଗୁଡ଼ା ସବୁ ଉଠିଗଲାଣି। ୟା ପରେ ଧୀରେ ଧୀରେ ବାହାରିଗଲେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଫଳ ହେଲେ ଦେଖେଇବି। ସୋ ମୁଁ ପଳେଇ ଆସିଲି ମୋ କିଚେନ୍କୁ ଆଉ ଟିକେ ଚାଉମିନ୍ ବନେଇଦେବି। ଏଠି ଦେଖିପାରୁଥିବେ, ଚାଉମିନ୍ ଗୁଡ଼ା ସିଝେଇକି ରଖିଦେଇଛି। ବର୍ତ୍ତମାନ ଚାଉମିନ୍ ମୋର ରେଡ଼ି। ଆସନ୍ତୁ, ସମସ୍ତେ ଏନ୍ଜୟ କରିଦେବା। ଦେନ୍ ମୁଁ ପଳେଇଲି ବାଡ଼ିକୁ। ଟାଇମ୍ ହେଇଥିଲା ଏବେ 12:30 ପାଖାପାଖି। ଆଉ ମୋ ଝିଅ ମିଠି, ସେ ତାର ତାର ପଇଡ଼ ଖାଇବା ପାଇଁ ବହୁତ ଇଚ୍ଛା ଥିଲା। ସୋ ସେ ନିଜେ କାଟି ନିଜେ ଖାଇବାର ପ୍ଲାନ୍ କରିକି ସେ ତାର ନିଜେ କାଟୁଛି। ସୋ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ମିନି ବ୍ଲଗ୍। ଆଶା କରୁଛି ଆପଣ ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହିଲି, ଦେଖା ହବ ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍ରେ। ଜୟ ଜଗନ୍ନାଥ।